ଆପଣମାନେ ସମସ୍ତେ ହାଇ ପ୍ରୋଟିନ୍ ଡିନର୍ ରେସିପି ପାଇଁ ରିକ୍ୱେଷ୍ଟ କରିଥିଲେ। ଚାଲନ୍ତୁ, ଏଇଠି ମୁଗ ଡାଲି ଆଉ କଳା ଚଣା ଅଳ୍ପ ଟିକେ ରାତିରେ ବତୁରେଇକି ମୁଁ ରଖିଦେଇଥିଲି, ଖଣ୍ଡେ ଅଦା, ଆଉ ଏଇଠି ତାପରେ କଞ୍ଚା ଲଙ୍କା। ରାଗ ଆପଣ ଯେତିକି ଖାଇବେ ସେତିକି ଲଙ୍କା ନେବେ। ଏଇଠି ଧନିଆ ପତ୍ର। ମୁଁ ରାଗ ବହୁତ କମ୍ ଖାଏ, ସୋ that ମୁଁ ଅଧିକା ଲଙ୍କା ନେଇନଥିଲି। ଆଉ ଏଥିରେ ଟିକେ ଜିରା ବି ପକାଇବେ। ହଁ, ଆଉ ଏଇଟାକୁ ଭଲ ଭାବରେ ଏମିତି ବାଟିଦେବେ। ବାଟିଦେଲା ପରେ ଏଇ ପାଣିଟାକୁ ଅଳ୍ପ ଟିକେ ଦେବେ, ଯେତିକି ଗ୍ରାଇଣ୍ଡରଟା ଧୋଇକି। ତାପରେ ଏଥିରେ ଲୁଣ ଆଡ଼୍ କରିବେ, ଆଉ କିଛି ଦରକାର ନାହିଁ। ତାପରେ ଆମେ ଗୋଟେ ଚଟଣି ବି ମୁଁ ଏଇଠି ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ଧନିଆ ପତ୍ର, କଞ୍ଚା ଲଙ୍କା, ତାପରେ ଏଇଠି ଟିକେ କଞ୍ଚା ବାଦାମ, ତାପରେ ଟିକେ ବରଫ। ଏଥିରେ ବହୁତ ଲୋକ ବହୁତ ପ୍ରକାର ଜିନିଷ ପକାନ୍ତି, କିନ୍ତୁ ମୁଁ ସିମ୍ପଲ୍ ବନାଏ। ଏଇଠି ଆପଣ ବ୍ଲାକ୍ ସଲ୍ଟ ନେଇପାରିବେ। ଏମିତି ଭଲ ଭାବରେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଗୋଟେ ବହୁତ ବଢ଼ିଆ ଗ୍ରୀନ୍ ଚଟଣି ରେଡ଼ି ହେଇଯାଏ, ଯେଉଁଟା ଏଇ ଦୋସା ସହିତ ବହୁତ ବଢ଼ିଆ ଲାଗିବ। ତାପରେ ଯେମିତି ଦୋସା ବନାନ୍ତି, କଡ଼େଇରେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିସାରିଲା ପରେ, ମାନେ ତାୱାରେ, ଆପଣମାନେ ଏଇଠି ଭଲ ଭାବରେ ଏଇ ଦୋସାଟାକୁ ଓଲଟେଇ ଦେବେ। ଦେଖିବେ, ବହୁତ ବଢ଼ିଆ ଟେଷ୍ଟି ରେସିପି ଏଇଟା। ଟ୍ରାଏ କରନ୍ତୁ ଆଉ ଡିନରରେ ଗୋଟେ ଦିନ ଏଇଟା ଆଡ଼୍ ଅନ୍ କରନ୍ତୁ। ଦେଖିବେ, ଏଇଟା ପୁରା ହାଇ ପ୍ରୋଟିନ୍, ହେଲ୍ଦି, କମ୍ ଅଏଲ୍ର ଆଉ ଖାଇବାକୁ ବି ବହୁତ ଟେଷ୍ଟି। ମୁଁ ଏମିତି ଆଉ ଭଲ ଭଲ ୱେଟ୍ ଲସ୍ ରେସିପି ଆପଣଙ୍କ ସହିତ ସେୟାର କରିବି।